ନମସ୍କାର। ବର୍ତ୍ତମାନ ଆପଣମାନେ ଜାଣନ୍ତି ଯେ ଓଡ଼ିଶାର ପ୍ରତ୍ୟେକ ବିଦ୍ୟାଳୟରେ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଚାଲିଛି ଏବଂ ଏଇ ଅଧାରୁ ପାଠ ଛାଡ଼ିଥିବା, ଆଦୌ ନାମ ଲେଖାଇ ନଥିବା ଏବଂ ବିଦ୍ୟାଳୟ ବାହାରେ ଥିବା ପିଲାମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ରାଜ୍ୟ ସାରା ଏହି ଅଭିଯାନଟା ଚାଲିଅଛି। ଆପଣମାନେ ଜାଣନ୍ତି ଯେ ଶିକ୍ଷା ଅଧିକାର ଆଇନ 2009 ଅନୁଯାୟୀ ପ୍ରତ୍ୟେକ ପିଲାଙ୍କର ବିଦ୍ୟାଳୟରେ ପାଠ ପଢ଼ିବାର ଅଧିକାର ଅଛି। ତେଣୁ ସରକାରଙ୍କର ମଧ୍ୟ ଲକ୍ଷ୍ୟ ରହିଛି ଯେ କିଭଳି ସେ ପ୍ରତ୍ୟେକ ପିଲାଙ୍କୁ ଗୁଣାତ୍ମକ ଶିକ୍ଷା ଯୋଗାଇ ଦେବେ। ଏବଂ ଆମେ ଯଦି ଚିନ୍ତା କରିବା, ପ୍ରକୃତରେ ଯଦି ଆମେ ବିକଶିତ ଓଡ଼ିଶା ଗଠନର ଯଦି ସ୍ୱପ୍ନ ଦେଖୁଛେ, ତାହେଲେ ତାହାର ମୂଳଦୁଆ ହେଉଛି ବିଦ୍ୟାଳୟ ଶିକ୍ଷା। ତେଣୁ ଏହା କେତେବେଳେ ପୂରଣ ହୋଇପାରିବ? ଯେତେବେଳେ ପ୍ରତ୍ୟେକ ପିଲା ବିଦ୍ୟାଳୟକୁ ଆସିବେ। ତ ସରକାରଙ୍କର ଯେ ଏଇ ଯେଉଁ ଅଭିନବ କାର୍ଯ୍ୟକ୍ରମ, ଏହାର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ପିଲାମାନେ ପୂର୍ବରୁ ବିଦ୍ୟାଳୟରେ ନାମ ଲେଖାଇଥିଲେ କିନ୍ତୁ ଏବେ ପାଠ ଛାଡ଼ି ଦେଇଛନ୍ତି, ସେମାନଙ୍କୁ ପୁଣି ଥରେ ବିଦ୍ୟାଳୟକୁ ଫେରାଇ ଆଣିବା ଏବଂ ଯେଉଁମାନେ କେବେ ବିଦ୍ୟାଳୟରେ ନାମ ଲେଖାଇ ନାହାନ୍ତି, ସେମାନଙ୍କୁ ବୟସ ଅନୁସାରେ ଉପଯୁକ୍ତ ଶ୍ରେଣୀରେ ନାମ ଲେଖାଇବା ଏବଂ ବର୍ତ୍ତମାନ ବିଦ୍ୟାଳୟରେ ନାମ ଲେଖାଇଥିବା ପିଲାମାନେ ଯେପରି ଅଧାରୁ ପାଠପଢ଼ା ଛାଡ଼ିବେ ନାହିଁ ଏବଂ ବିଦ୍ୟାଳୟରେ ରହି ପାଠପଢ଼ା ଜାରି ରଖିବେ, ତାହା ସୁନିଶ୍ଚିତ କରିବା ଏବଂ ପିଲାମାନଙ୍କୁ ଶିକ୍ଷା ସହ ଯୋଡ଼ି ରଖିବା ପାଇଁ ସେମାନଙ୍କୁ ଆବଶ୍ୟକ ଅନୁଯାୟୀ ବିଶେଷ ସାହାଯ୍ୟ ପ୍ରଦାନ କରିବା ମଧ୍ୟ ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ। ତ ଏହା ପୂର୍ବରୁ କ'ଣ ହେଇଛି ନା, କୌଣସି କାରଣବଶତଃ ବିଦ୍ୟାଳୟକୁ ଯାଇପାରୁନଥିବା ପିଲାଙ୍କୁ ଚିହ୍ନଟ କରାଯାଇଛି ଏବଂ ସେମାନଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତ ସହିତ ଯୋଡ଼ିବା ପାଇଁ ଜନ୍ମରୁ 18 ବର୍ଷ ବୟସର ସମସ୍ତ ପିଲାଙ୍କର ଘର ଘର ବୁଲି ଏକ ସର୍ବେକ୍ଷଣ କରାଯାଇଛି ଏବଂ ଏହାକୁ ଆଧାର କରି ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ରାଜ୍ୟସ୍ତରୀୟ ଅଭିଯାନ ଆସ ସ୍କୁଲ ଯିବା ଆରମ୍ଭ କରାଯାଇଛି। ଏବଂ ଆପଣମାନେ ଜାଣିଥିବେ ଯେ ଏହି ଅଭିଯାନ ମାଧ୍ୟମରେ ପଞ୍ଚମରୁ 18 ବର୍ଷ ବୟସର, 5ରୁ 18 ବର୍ଷ ବୟସର ପ୍ରତ୍ୟେକ ପିଲାଙ୍କୁ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି ଏବଂ ଏହି ଅଭିଯାନ ମାଧ୍ୟମରେ ସେମାନଙ୍କୁ ଗୁଣାତ୍ମକ, ଅନ୍ତର୍ନିବେଶୀ ଏବଂ ଆନନ୍ଦଦାୟକ ଶିକ୍ଷା ସୁନିଶ୍ଚିତ କରିବା, ପୁଣି ବାଲ୍ୟ ବିବାହ, ଶିଶୁ ଶ୍ରମ ଏବଂ ଶିଶୁ ଚାଲାଣ ଭଳି ସାମାଜିକ ସଙ୍କଟକୁ ରୋକିବା ଏବଂ ବିଦ୍ୟାଳୟରେ ଯେଭଳି ସେହି ପିଲା, ସେହି ବୟସର ପିଲାମାନେ 100% ନାମ ଲେଖାଇବେ, ତାହାକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଏବଂ ବିଦ୍ୟାଳୟ ସ୍ତରରେ ଏଇ ଏଇ ଆମ ସ୍କୁଲ ଯିବା କାର୍ଯ୍ୟକ୍ରମ ଅଭିଯାନକୁ ସଫଳ କରିବା ପାଇଁ ପ୍ରାକ୍ ପ୍ରସ୍ତୁତି କ'ଣ ରଖାଯାଇଛି ନା, ପାଠ ଛାଡ଼ିଥିବା ଓ ଆଦୌ ନାମ ଲେଖାଇ ନଥିବା ଯେଉଁ ପିଲାମାନେ ଅଛନ୍ତି, ସେମାନଙ୍କୁ ବିଦ୍ୟାଳୟ ସ୍ତରରେ ପ୍ରଥମେ ଚିହ୍ନଟ କରାଯାଇଛି, ସେମାନଙ୍କର ତାଲିକା ପ୍ରସ୍ତୁତ କରାଯାଇଛି ଏବଂ ପିଲାମାନଙ୍କର ନାମ ଲେଖାଇବା ପାଇଁ ତାଙ୍କର ପିତାମାତାଙ୍କୁ ପରାମର୍ଶ ଦିଆଯାଉଛି। ଏଥିପାଇଁ ଗୃହ ପ୍ରଦର୍ଶନ ତଥ୍ୟ ପୁସ୍ତିକା ମଧ୍ୟ ଉପଲବ୍ଧ କରାଯାଉଛି। ଏବଂ ଯଦି ଆମେ ପ୍ରଚାର ଏବଂ ପ୍ରସାର କଥାକୁ ଦେଖିବା, ତେବେ ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟିର ସ୍ୱତନ୍ତ୍ର ବୈଠକ ସବୁ ଆୟୋଜିତ ହେଉଛି। ବହୁଭାଷୀ ଶିକ୍ଷା ଶିକ୍ଷାର୍ଥୀମାନଙ୍କର ତଥ୍ୟ ଓ ଚିହ୍ନିଟୀକରଣ ହେଉଛି। ଅନ୍ତର୍ନିବେଶୀ ଶିକ୍ଷାର୍ଥୀମାନଙ୍କର ସୁବିଧା ସୁଯୋଗ ସେମାନଙ୍କୁ ଯୋଗାଇ ଦିଆଯିବ, ତାହା ମଧ୍ୟ ସେମାନଙ୍କୁ ସୁନିଶ୍ଚିତ କରି ଦିଆଯାଉଛି ଏବଂ ସ୍ୱତନ୍ତ୍ର ସେମିନାର ଓ ପରାମର୍ଶ କେନ୍ଦ୍ରିକ ବୈଠକ ଆୟୋଜିତ ହେଉଛି। ପ୍ରତି ମାସରେ କେଉଁ ପିଲା ମେନ୍ ଷ୍ଟ୍ରିମିଂ ହେଲେ, ଏସ୍ଏମ୍ସି ଯେତେବେଳେ ବୈଠକ ବସୁଛି, ସେଇଠି ତାହା ଆଲୋଚନା ହେଉଛି। ଏଥିରେ ଗୋଟେ ବିଶେଷ କାର୍ଯ୍ୟକ୍ରମ ରହିଛି, ସେ ହେଉଛି ପଦଯାତ୍ରା। ବିଦ୍ୟାଳୟ ସହିତ ଜଡ଼ିତ ଥିବା ଗୋଷ୍ଠୀ ଅଭିଭାବକ, ପିତାମାତା, ଶିକ୍ଷକ ଶିକ୍ଷୟିତ୍ରୀ, ଶିକ୍ଷାର୍ଥୀ, ବିଦ୍ୟାଳୟ ପରିଚାଳନା ଉନ୍ନୟନ କମିଟିର ସଦସ୍ୟଙ୍କୁ ନେଇ ଆସ ସ୍କୁଲ ଯିବା ଅଭିଯାନର ପଦଯାତ୍ରା ହେଉଛି ଏବଂ ବିଭିନ୍ନ ସ୍ଲୋଗାନ ସବୁ ସେମାନେ ଦେଇ ଏବଂ ପୋଷ୍ଟର ସବୁ, ଆସ ସ୍କୁଲ ଯିବାର ପୋଷ୍ଟର ସବୁ ହାତରେ ଧରି ସେମାନେ ଗାଁରେ ଏହି ପଦଯାତ୍ରା କରୁଛନ୍ତି। ଆଉ ଗୋଟେ ଏହାର ଗୋଟିଏ ଆମେ କହିପାରିବା ଯେ ଏଇ ଆସ ସ୍କୁଲ ଯିବାକୁ ସଫଳ କରିବା ପାଇଁ ଅନ୍ୟ ଏକ କାର୍ଯ୍ୟକ୍ରମ ହେଉଛି ଆଞ୍ଚଳିକ ସ୍ତରରେ ଶିକ୍ଷା ସଭା। ଏଇଥିପାଇଁ କ'ଣ କରାଯାଉଛି ନା, ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ବା ସିଆର୍ସିସି ଏକ ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ ଶିକ୍ଷା ସଭାର ଆୟୋଜନ କରିବେ ଏବଂ ସେଇଠି ଅଧାରୁ ପାଠ ଛାଡ଼ିଥିବା ପିଲାମାନଙ୍କର ଅଂଶଗ୍ରହଣକୁ ଉତ୍ସାହିତ କରାଯିବ। ଏଇଠି ପୁରାତନ ଛାତ୍ରଛାତ୍ରୀ, ସ୍ଥାନୀୟ ସାଂସଦ, ବିଧାୟକ, ନିର୍ବାଚିତ ପ୍ରତିନିଧିଙ୍କୁ ନିମନ୍ତ୍ରଣ କରାଯିବ, କାହିଁକି ନା ସେମାନେ ମଧ୍ୟ ଉତ୍ସାହିତ କରିବେ ପିଲାମାନଙ୍କୁ, ସେମାନଙ୍କୁ ପାଠପଢ଼ାର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ କହିବେ ଏବଂ ସେମାନେ ମଧ୍ୟ ଚେଷ୍ଟା କରିବେ କେମିତି ଅଧାରୁ ପାଠ ଛାଡ଼ିଥିବା ପିଲାମାନେ ପୁନଶ୍ଚ ସ୍କୁଲମାନଙ୍କରେ ନାମ ଲେଖାଇବେ ଏବଂ 100% ଆପଣଙ୍କର ନାମ ଲେଖାକୁ ସୁନିଶ୍ଚିତ କରିବେ। ତ ଏଇଠି ଶିକ୍ଷକ ଶିକ୍ଷୟିତ୍ରୀଙ୍କର ଦାୟିତ୍ୱ କ'ଣ ରହୁଛି ନା, ଶିକ୍ଷକ ଶିକ୍ଷୟିତ୍ରୀ ଭାବରେ ନୂତନ ଭାବରେ ନାମ ଲେଖାଥିବା ପିଲାମାନଙ୍କର ଶିକ୍ଷଣ ସ୍ତରର ମାନ ନିର୍ଦ୍ଧାରଣ କରିବେ, ବୟସ ଏବଂ ପାଠ୍ୟକ୍ରମ ଅନୁସାରେ ଶିକ୍ଷାଦାନ ଯୋଜନା ପ୍ରସ୍ତୁତ କରିବେ ଏବଂ ପିଲାମାନଙ୍କର ନିୟମିତ ଉପସ୍ଥାନକୁ ପ୍ରୋତ୍ସାହିତ କରିବେ। ଗୋଷ୍ଠୀର କ'ଣ ଭୂମିକା ରହୁଛି ନା, ଆସ ସ୍କୁଲ ଯିବା ଅଭିଯାନକୁ ଏକ ଗଣ ଆନ୍ଦୋଳନ କରିବାରେ ସହଯୋଗ କରିବେ ଏବଂ ଅଭିଯାନର ପ୍ରଚାର ପ୍ରସାର ଏବଂ ପୁନଃ ନାମ ଲେଖାରେ ସେମାନେ ସହଯୋଗ କରିବେ। ଏଇଠି ଅଭିଭାବକମାନଙ୍କର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ନା, ସେମାନେ କ'ଣ କରିବେ ଯେ ପିଲାମାନଙ୍କୁ ବିଦ୍ୟାଳୟ ପଠାଇବାର ଦାୟିତ୍ୱ ସେମାନଙ୍କର। ସେମାନେ ପିଲାମାନଙ୍କର ନିୟମିତ ଉପସ୍ଥାନ ସୁନିଶ୍ଚିତ କରିବେ ଏବଂ ପିଲାମାନଙ୍କୁ ଶିଖିବାରେ ସାହାଯ୍ୟ କରିବେ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ସବୁବେଳେ ଯୋଗାଯୋଗ ବଜାୟ ରଖିବେ। ଏବଂ ଜଣେ ଶିକ୍ଷାର୍ଥୀ ହିସାବରେ ଦାୟିତ୍ୱ ରହୁଛି ଶିକ୍ଷାର୍ଥୀଙ୍କର ଯେ ନିଜ ଗାଁ, ସାହି, ପଡ଼ାରେ ଥିବା ସାଙ୍ଗସାଥି, ଭାଇ ଭଉଣୀ ସମସ୍ତଙ୍କୁ ନିୟମିତ ବିଦ୍ୟାଳୟକୁ ଆସିବାକୁ ଉତ୍ସାହିତ କରିବେ। ପ୍ରକୃତରେ ଦେଖିବାକୁ ଗଲେ ଏଇ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଏବଂ ସରକାରଙ୍କର ଯେଉଁ ମହତ୍ ଉଦ୍ଦେଶ୍ୟକୁ ସଫଳୀଭୂତ କରିବାର ଇଏ ହେଉଛି ଏକ କାର୍ଯ୍ୟକ୍ରମ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମେ ଏଇ ଆସ ସ୍କୁଲ ଯିବା କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ପିଲାମାନେ ପାଠପଢ଼ା ଛାଡ଼ି ଦେଇଛନ୍ତି ଅଧାରୁ, କିମ୍ବା ଆଦୌ ନାମ ଲେଖାଇ ନାହାନ୍ତି, କିମ୍ବା ବିଦ୍ୟାଳୟ ସେମାନେ ବାହାରେ ରହୁଛନ୍ତି ଏବଂ ପାଠପଢ଼ା ପାଇଁ ସେମାନେ ଉତ୍ସାହ ପ୍ରକାଶ କରୁନାହାନ୍ତି, ଏବଂ ଯେଉଁମାନେ ପାଠ ପଢ଼ୁଛନ୍ତି ଏବଂ ସେମାନେ କେମିତି ଯେମିତି ଭବିଷ୍ୟତରେ ପାଠପଢ଼ା ପୂର୍ଣ୍ଣ ନ ହେବା ପୂର୍ବରୁ ଯେମିତି ଛାଡ଼ି ନ ଦିଅନ୍ତି, ସେଥିପ୍ରତି ଆମେ ସମସ୍ତେ ସଜାଗ ହେବା ଦରକାର। ଏବଂ ଯେଉଁ ପିଲାମାନେ ଅଧାରୁ ପାଠ ଛାଡ଼ିଛନ୍ତି, ଆଦୌ ନାମ ଲେଖାଇ ନାହାନ୍ତି, ସେମାନଙ୍କୁ ପୁଣି ଥରେ ବିଦ୍ୟାଳୟ ଶିକ୍ଷା ସହିତ ଯୋଡ଼ିବାର ଆବଶ୍ୟକତା ଅଛି। ତେବେ ଯାଇ ଆମେ ବିକଶିତ ଓଡ଼ିଶା ଗଠନରେ ଏହା ସମସ୍ତଙ୍କ ପାଇଁ ସହାୟକ ହୋଇପାରିବ ଏବଂ ଆମ ଓଡ଼ିଶାର ସମସ୍ତେ ଶିକ୍ଷିତ ହୋଇପାରିବେ। ଧନ୍ୟବାଦ।